सीधासलख दृश्य देखुंट केन्द्रमंत्री धर्मेन्द्र प्रधान वर्तमान समलेश्वरी मंदिर अभिमुखे जा सीधासलख दृश्य समलेश्वरी मंदिर परिसर में वर्तमान रही केन्द्र शिक्षामंत्री धर्मेन्द्र प्रधान सांगरे तांकर समर्थक माने मध्य रहिसेंती सह सह समर्थक एवं कर्मी एवं साधारण जनता मध्य बेस उत्साहित अछन्ति पाट पटवार धरी वर्तमान बाहर सरिछन्ति केन्द्र शिक्षामंत्री धर्मेन्द्र प्रधान प्रथमे हनुमान मंदिर रे पूजा अर्चना करथिले वर्तमान समलेश्वरी मंदिर अभिमुखे केन्द्र शिक्षामंत्री धर्मेन्द्र प्रधान एवं आज नामांकन पत्र भरिबे केन्द्र शिक्षामंत्री सेथिपाई समस्ते बेस उत्साहित मध्य अछन्ति एवं देखि पर्छन्ति सीधासलख दृश्य लगातार भाव आम सहित आम प्रतिनिधि कविता स्वाई मध्य जोड़ी कविता आम कि समय पूर्व देखी जे हनुमान मंदिर रे पूजा अर्चना करते केन्द्र शिक्षामंत्री आ वर्तमान माँ समलेश्वरी मंदिर अभिमुखे वर्तमान यात्रा भरी केन्द्र शिक्षामंत्री परिवेश केमती कौन देखुं आप कारण आम देखिपे विशाल पाट पटुआर में वर्तमान आसुंच केन्द्रमंत्री और समस्ते बेस उत्साहित अच्छा बेस खुशी अच्छा कविता ଆରମ୍ଭ ହୋଇଛି ବର୍ତ୍ତମାନ ଆରମ୍ଭ ହୋଇଛି
ପୁରା ସେଇ ନୃତ୍ୟ ଗୀତରେ ପୁରା ମା ସମଲେଶ୍ୱରୀ ମନ୍ଦିର ଝଟକୁଛି ଏବଂ ଆପଣ ତାର ଯାହାର ମଜା ନେଉଛନ୍ତି ଲୋକମାନେ ଏବଂ ଯାହା ଲୋକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜଡ଼ିତ ଏବଂ ଆମ ଓଡ଼ିଶାର ସଂସ୍କୃତି ଆମ ଓଡ଼ିଶାର ଐତିହ୍ୟ ଅସ୍ମିତା ସବୁ କଥା ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିଟି କଥାରେ କୁହନ୍ତି ଏବଂ କବିତା ଆମେ ଦେଖିପାରୁଛୁ ଦୃଶ୍ୟ ମନ୍ଦିର ବାହାରର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ କବିତା ଯେ ପାରମ୍ପରିକ ନୃତ୍ୟ ଗୀତରେ ବର୍ତ୍ତମାନ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଆପଣ ନଜର ରଖନ୍ତୁ ଫେରୁଛି ଆପଣଙ୍କ ନିକଟକୁ ଆମ ସହିତ ବର୍ତ୍ତମାନ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି ପଶ୍ଚିମ ଓଡ଼ିଶାର ସବୁଠୁ ଦବଦବା ରଖୁଥିବା ସଂସଦୀୟ କ୍ଷେତ୍ର ସମ୍ବଲପୁର ଆଉ ଆଜି ବିଜେପିର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବର୍ତ୍ତମାନ ନାମାଙ୍କନ ପତ୍ର ଆଜି ଭରିବେ ଏବଂ ବର୍ତ୍ତମାନ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ସମଲେଶ୍ୱରୀ ମାଙ୍କ ନିକଟରେ ପୁରା ପରିବେଶ କେମିତି କ'ଣ ଦେଖୁଛନ୍ତି ସନ୍ତୋଷ ଦେଖନ୍ତୁ ନିଶ୍ଚିତ ଭାବରେ ବଡ କଥା ହେଉଛି ହାଇ ଭୋଲ୍ଟେଜ ପାର୍ଲାମେଣ୍ଟାରି କନ୍ଷ୍ଟିଚୁଏନ୍ସି ଅର୍ଥାତ୍ ସମ୍ବଲପୁର ସଂସଦୀୟ କ୍ଷେତ୍ର ବର୍ତ୍ତମାନ ସମୟରେ ପୁରା ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏଥିପାଇଁ ଯେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ ଅର ପ୍ରଣପ୍ରକାଶ ଦାସ ଏବଂ ବିଜେପିର ହେଭୁଏଟ୍ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠୁ ନିର୍ବାଚନ ଲଢୁଛନ୍ତି ଏବଂ ଏ କଥା ବର୍ତ୍ତମାନ ସମୟରେ ଜନସାଧାରଣଙ୍କ କ୍ଷେତ୍ରରେ ସାମ୍ନାକୁ ଆସୁଛି ପଶ୍ଚିମ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ତାଙ୍କ ମନ୍ତ୍ରୀ ପଦ କାର୍ଯ୍ୟକାଳ ସମୟରେ କରିଛନ୍ତି ନିହାତି ଭାବରେ ଏହାର ଗୋଟିଏ ବଡ ରେଜଲ୍ଟ ଇଲେକ୍ସନ ରେଜଲ୍ଟରେ ରିଫ୍ଲେକ୍ଟ ହେଇପାରେ ଏବଂ ଏକତରଫା ଲଢେଇ ହବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କାହିଁକିନା ଆପଣ ଦେଖିଥିବେ ଯେ ଅମିତ ଶାହଙ୍କ ସଭାଠୁ ନେଇକି ଜେପି ନଡ୍ଡାଙ୍କ ସଭା ପର୍ଯ୍ୟନ୍ତ ଏବଂ ଯୋଉ ଚର୍ଚ୍ଚା ହେଉଛି ଯେ ଏଥର ନିହାତି ଭାବରେ ଗୋଟିଏ ବଡ ପରିବର୍ତ୍ତନ ଆଡ଼କୁ ଭାରତୀୟ ଜନତା ପାର୍ଟି ମହୁଛି ଏବଂ ଓଡ଼ିଶା ମାଉଛି ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ଦଳର ନେତା କର୍ମୀ ବର୍ତ୍ତମାନ ସମୟରେ ସମସ୍ତେ ଉତ୍ସାହିତ ଅଛନ୍ତି ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ି ସରକାରଙ୍କ ବିରୋଧରେ ଲାଗିଛନ୍ତି ଯେ 25 ବର୍ଷର କୁଶାସନ ଭ୍ରଷ୍ଟାଚାର ଦୁର୍ନୀତିକୁ କିଭଳି ଭାବରେ ହଟେଇବେ ଏବଂ ଏଥର 400 ପାରର ନାରା ଦେଇ ବର୍ତ୍ତମାନ ସମୟରେ ସମସ୍ତେ ଆଗକୁ ବଢୁଛନ୍ତି ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢୁଛନ୍ତି ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆଜି ହେଉଛି ନାମାଙ୍କନ ପ୍ରକ୍ରିୟା ଅର୍ଥାତ୍ ନାମାଙ୍କନ ପତ୍ର ଭରିବେ ସାଙ୍ଗରେ ରେଙ୍ଗାଲିର ଯେ ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ନାଉରୀ ନାୟକ ଏବଂ ସମ୍ବଲପୁରର ତଥା ବିରୋଧୀ ଦଳ ନେତା ଯିଏ ଜୟନାରାୟଣ ମିଶ୍ର ଅଛନ୍ତି ସେ ମଧ୍ୟ ନାମାଙ୍କନ ଭରିବେ ଏବଂ 2 ବିଧାୟକଙ୍କ ସହିତ ଜଣେ ସାଂସଦ ପ୍ରାର୍ଥୀ ଯେହେତୁ ଆଜି ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ଭରୁଛନ୍ତି ଅଭୂତପୂର୍ବକ ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଗହଳି ଆଜି ମଧ୍ୟ ଯୋଉ ମାତ୍ରାରେ ଦେଖିବାକୁ ମିଳୁଛି ପାଖାପାଖି 25,000 ଲୋକଙ୍କର ସମାଗମ ହେବା ନେଇ ଗୋଟିଏ ଆକଳନ କରାଯାଉଛି ଏବଂ ସହରରେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ 2 ଗୁଣିତ କରିଛି ଯେ କିଭଳି ଭାବରେ ସମସ୍ତେ ଠିକରେ ଯିବେ ଠିକରେ ଆସିବେ ଏବଂ ଯେହେତୁ ସମ୍ବଲପୁର ସହରରେ ଆଜି ଅଖଚକ ଜାମ୍ ହବ ବୋଲି ସାଧାରଣ ଲୋକଙ୍କର ଗୋଟିଏ ପ୍ରକାର ଉତ୍ସାହ ରହିଛି ଏବଂ ଗାଁ ଗଣ୍ଡାରୁ ସମସ୍ତେ ବର୍ତ୍ତମାନ ସମୟରେ ଆସି ସମଲେଶ୍ୱରୀ ମାଙ୍କ ମନ୍ଦିରରେ ବର୍ତ୍ତମାନ ସମୟରେ ଏକଜୁଟ ହେଉଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଏଉଠୁ ହିଁ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଯୋଉଠି ତାଙ୍କର ବାସଭବନ ରହିଛି ସେଇଠି ପୂଜା ଅର୍ଚ୍ଚନା କରିସାରିବା ପରେ କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିବେ ଏଠି ପୂଜା ଅର୍ଚ୍ଚନା କରିସାରିବା ପରେ ସିଧାସଳଖ ରାଲି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ସାଙ୍ଗରେ ମଧ୍ୟ 2 ବିଧାୟକ ଉପସ୍ଥିତ ରହିବେ ଯେହେତୁ ଓଡ଼ିଶାର ନେତୃତ୍ୱ ହିସାବରେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି ବିଭିନ୍ନ ବିଧାୟକ ପ୍ରାର୍ଥୀ ଓଡ଼ିଶାର ତମାମ ନେତା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ଶୁଭେଚ୍ଛୁ ମଧ୍ୟ ଅନେକ ଲୋକ ଭିଡ଼ ଜମେଇଛନ୍ତି ଯୋଉଠି ବର୍ତ୍ତମାନ ସମୟରେ ଆପଣ ଆଲୋଚନା କରୁଛନ୍ତି ବେଶ ଦବଦବା ରହିଛି ସେଠାରେ ତାଙ୍କର ଏବଂ ବର୍ତ୍ତମାନ ଯେମିତି ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରି ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଏଇଠୁ ରାଲିରେ ହିଁ ବାହାରିବେ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ସନ୍ତୋଷ ଦେଖିପାରୁଛୁ ଆମେ ଦୃଶ୍ୟ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ଏ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମନ୍ଦିର ଭିତରୁ ଅର୍ଥାତ୍ ମାଆଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ବାହାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ
ଆପଣ ଦେଖିପାରୁଛନ୍ତି ଇଏ ମନ୍ଦିରର ବାହାରର ଦୃଶ୍ୟ ଏବଂ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ବାହାରେ ମଧ୍ୟ ପାରମ୍ପରିକ ନାଚ ଗୀତରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ସମ୍ବଲପୁରବାସୀ। ଏହା ସହିତ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିଛନ୍ତି ମା ସମଲେଶ୍ୱରୀଙ୍କର, ଏହା ସହିତ ଆଶୀର୍ବାଦ ମଧ୍ୟ ନେଇଛନ୍ତି ମାଙ୍କର, କାରଣ ଆଜି ନାମାଙ୍କନ ପତ୍ର ଭରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରା ସମ୍ବଲପୁରବାସୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରହିବା ସହିତ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବି ଖୁବ୍ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ତେବେ ଆଜି ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ନାମାଙ୍କନ ପତ୍ର ଭରିବେ। ପ୍ରଥମେ ଆଜି ହନୁମାନ ମନ୍ଦିର ଯାଇ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ହନୁମାନଙ୍କର ଆଶୀର୍ବାଦ ଲାଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଏ ହେଉଛି ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ, ସାଙ୍ଗରେ ମଧ୍ୟ ତାଙ୍କର ସୁପତ୍ନୀ ରହିଛନ୍ତି। ଏହିଠାରୁ ହିଁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହିତ ନେତୃମଣ୍ଡଳୀ ଏବଂ ଜନସାଧାରଣଙ୍କର ଏବଂ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ କେନ୍ଦ୍ରମନ୍ତ୍ରୀ। ଶୋଭାଯାତ୍ରା ରାମଜୀଗୁଡ଼ି, ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏହି ଶୋଭାଯାତ୍ରା ବାହାରିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭାର ପ୍ରାର୍ଥୀତ୍ୱ ଭାବେ ସମ୍ବଲପୁରବାସୀ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ମଧ୍ୟ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଦୃଶ୍ୟ। ତେବେ ମା ସମଲେଶ୍ୱରୀଙ୍କ ନାରା ସହିତ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କିଛି ସମୟ ପାଇଁ ମଧ୍ୟ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଚକାମାଡ଼ି ବସିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ଫୁଲହାର ଦେଇ ସ୍ୱାଗତ କରୁଛନ୍ତି ସମ୍ବଲପୁରବାସୀ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, କାରଣ ପଶ୍ଚିମ ଓଡ଼ିଶାର ସବୁଠୁ ଦବଦବା ରଖୁଥିବା ସଂସଦୀୟ କ୍ଷେତ୍ର ହେଉଛି ସମ୍ବଲପୁର ଏବଂ ସମ୍ବଲପୁରରୁ ଆଜି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଭରିବେ। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖୁଛନ୍ତି ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏହାପରେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋଭାଯାତ୍ରାଟି ରାମଜୀଗୁଡ଼ି, ବାଲିବନ୍ଧା, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭାର ପ୍ରାର୍ଥୀତ୍ୱ ଭାବେ ସମ୍ବଲପୁରବାସୀ ସ୍ୱାଗତ କରୁଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ପ୍ରାର୍ଥୀତ୍ୱ ଘୋଷଣା ହେବା ପରଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ସବୁ ବର୍ଗର ଲୋକମାନଙ୍କୁ ଭେଟି ସେମାନଙ୍କର ଆଶୀର୍ବାଦ କାମନା କରିଛନ୍ତି। ସାଙ୍ଗରେ ରହିଛନ୍ତି ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ, କାରଣ ଆଜି ମଧ୍ୟ ସେମାନେ ନାମାଙ୍କନ ପତ୍ର ଭରିବେ।
ପାରମ୍ପରିକ ନାଚ ଗୀତରେ ପୁରା ପରିବେଶ କମ୍ପୁଛି। ପାରମ୍ପରିକ ନାଚ ଗୀତରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ସମ୍ବଲପୁରବାସୀ। ସମସ୍ତଙ୍କ ମୁହଁରେ ମା ସମଲେଶ୍ୱରୀଙ୍କ ନାମ ସହିତ ଜୟ ଶ୍ରୀରାମ ନାରା ମଧ୍ୟ ରହିଛି। ଆମ ପ୍ରତିନିଧି ତାପସ ଦାସ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ତାପସ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରୁ ବାହାରି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛୁ। ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାପସ? ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ଦୃଶ୍ୟ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ମନ୍ଦିରରେ ପହଞ୍ଚିବା ପରେ ମାଙ୍କର ଦର୍ଶନ କରିଥିଲେ ଏବଂ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଥିଲେ। ଦଳୀୟ କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଡିଜିଟାଲ ମାଧ୍ୟମ ଦେଖିପାରିବେ। ଏଠି ପୂଜାର୍ଚ୍ଚନା ସରିବା ପରେ ସିଧାସଳଖ ଭାବରେ ହେଉଛି ଏକ ବିରାଟ ରାଲି ମାଧ୍ୟମରେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବେ। ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଆପଣ ଡିଜିଟାଲ ମାଧ୍ୟମରେ ଦେଖିପାରୁଥିବେ। ସମସ୍ତ କର୍ମୀମାନେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି ଏବଂ ଯୋଉ ବାଇକ୍ ରାଲି କଥା କହିବା, ଯୋଉ ବିରାଟ ବର୍ତ୍ତମାନ ରାଲି କଥା କହିବା, ବର୍ତ୍ତମାନ ରାଲି ପାଇଁ ସମସ୍ତ କର୍ମକର୍ତ୍ତା ମାନେ ମଧ୍ୟ ପ୍ରିପେୟାର ହେଇ ସାରିଛନ୍ତି। ଏଇଠି ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ରାଲିକୁ ଯିବେ। ରାଲିରୁ ପାଖାପାଖି ଯେମିତି କହିବା ଯୋଉ ରାଲିର ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ ସମସ୍ତ ଦଳୀୟ କର୍ମକର୍ତ୍ତା ମାନେ ରହିଛନ୍ତି। ସବୁ ସ୍ଥାନରେ ନୃତ୍ୟ ଗୀତ ମଧ୍ୟ ହଉଛି ଏବଂ ବାଜା ମାଧ୍ୟମରେ ପୁରା ପ୍ରକମ୍ପିତ ହଉଛି ସମ୍ବଲପୁର। କାହିଁକି ନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି, ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଡିଜିଟାଲ ମାଧ୍ୟମରେ ହଜାର ହଜାର ଦଳୀୟ କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଠି ପୂଜାର୍ଚ୍ଚନା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ଦର୍ଶନ କରିସାରିଛନ୍ତି, ପୂଜାର୍ଚ୍ଚନା କରିସାରିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟା ରଖିବା ପରେ ସିଧାସଳଖ ଭାବରେ ରାଲି ଯିବେ ଏବଂ ଯାହା ରହିଛି 4-5 କିଲୋମିଟର ରାଲି କରାଯିବ। ରାଲି କରା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରେ ପହଞ୍ଚିବେ, ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ସମସ୍ତ ଯେଉଁ କଥା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ସମସ୍ତ ବିଜେପି କର୍ମୀମାନେ ଉତ୍ସାହ ଆଗ୍ରହ ରହିଛନ୍ତି ଏବଂ ର୍ୟାଲିକୁ ସମେତ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା ଶେଷ ହୋଇଛି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ର୍ୟାଲିକି ଯିବେ ଏବଂ ସେଠାରେ ବିରାଟ ପଟ୍ଟନ ମଧ୍ୟରେ ଜିଲ୍ଲାପାଳ ଅଫିସକୁ ଯିବାର କାର୍ଯ୍ୟକ୍ରମ ରହିଛି ମନେ ଆଗେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।